ଥରେ ମା ପାର୍ବତୀ ଓ ଭଗବାନ ଶିବ ଶଙ୍କର କୈଳାସ ପର୍ବତରେ ବସି କଥା ହେଉଥିବା ସମୟରେ ମା ପାର୍ବତୀ ଶଙ୍କର ଭଗବାନଙ୍କୁ ପଚାରିଲେ, ପ୍ରଭୁ ଆପଣ ତ ଆପଣଙ୍କ ସବୁ ଭକ୍ତମାନଙ୍କର ମନୋବାଞ୍ଛାକୁ କ୍ଷଣକରେ ପୂର୍ଣ୍ଣ କରିଦିଅନ୍ତି। ତେଣୁ ମୋ ମନରେ ଏକ ଜିଜ୍ଞାସା ଅଛି କି ଆପଣଙ୍କ କୃପା ପାଇବା ନିମନ୍ତେ ଏମିତି କେଉଁ ବ୍ରତ ଅଛି ଯେ ଯାହାକୁ ଶ୍ରେଷ୍ଠ ମନାଯାଇଛି, ଯେଉଁ ବ୍ରତ ପାଳନରେ ମନୁଷ୍ୟ ଜୀବନର ସବୁ କଷ୍ଟ ଦୂର ହୋଇଥାଏ ଓ ଆପଣଙ୍କ କୃପା ଲାଭ କରି ମନୁଷ୍ୟ ଉଚ୍ଚ ଫଳ ପ୍ରାପ୍ତି ହୋଇଥାଏ। ମହାଦେବ ଉତ୍ତର ଦେଲେ, ଦେବୀ ଆପଣ ତ ଜାଣନ୍ତି ମୋର ଏକ ବ୍ରତ ଅଛି ମହାଶିବରାତ୍ରି। ଏହି ଦିନ ଯେଉଁ ଭକ୍ତ ସଚ୍ଚା ମନରେ ମୋର ପୂଜା ଅର୍ଚ୍ଚନା କରେ ମୁଁ ତାର ସବୁ ମନସ୍କାମନା ପୂରଣ କରିଥାଏ। ଆଜି ମୁଁ ମହାଶିବରାତ୍ରି ବ୍ରତ କରି ଏକ ଶିକାରୀ ଭକ୍ତ ଚିତ୍ରଭାନୁଙ୍କର କଥା ଶୁଣାଉଛି। କେମିତି ଭକ୍ତ ଚିତ୍ରଭାନୁ ଅଜାଣତରେ ମୋର ପୂଜା କରି ମୋକ୍ଷ ପ୍ରାପ୍ତି ହୋଇଥିଲା। ଏକଦା ଚିତ୍ରଭାନୁ ନାମକ ଜଣେ ଶିକାରୀ ଥିଲେ। ପ୍ରତିଦିନ ଜଙ୍ଗଲକୁ ଯାଇ ପଶୁମାନଙ୍କୁ ଶିକାର କରି ତାର ପରିବାର ପ୍ରତିପୋଷଣ କରୁଥିଲେ। ଥରେ ଚିତ୍ରଭାନୁ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ବୁଲି ବୁଲି ସନ୍ଧ୍ୟା ହୋଇଗଲା, କିନ୍ତୁ କୌଣସି ବି ଶିକାର ମିଳିଲା ନାହିଁ। ସେମିତି ଭୋକ ଶୋଷରେ ବ୍ୟାକୁଳିତ ହୋଇ ଶିକାର କରିବା ଆଶାରେ ଗୋଟିଏ ପୋଖରୀ ନିକଟରେ ଥିବା ବେଲଗଛ ଉପରେ ଚଢ଼ି ବସିଲା। ସେହି ବେଲଗଛ ମୂଳରେ ଶିବଲିଙ୍ଗଟିଏ ଥିଲା, ଯାହାକି ଶୁଖିଲା ପତ୍ରରେ ଢାଙ୍କି ହୋଇଥିଲା। କିନ୍ତୁ ଚିତ୍ରଭାନୁଙ୍କୁ ଏ ବିଷୟରେ କିଛି ବି ଜଣା ନଥିଲା। ଚିତ୍ରଭାନୁ ଅଜାଣତରେ ସେହି ବେଲଗଛରୁ କିଛି ବେଲପତ୍ର ଛିଣ୍ଡାଇ ତଳକୁ ପକାଇଦେଲେ ଓ ତାହା ଆସି ଗଛ ମୂଳରେ ଥିବା ଶିବଲିଙ୍ଗ ଉପରେ ପଡ଼ିଲା। ଏହି ପ୍ରକାରେ ସାରାଦିନ ଭୋକ ଶୋଷରେ ଥିବା ଚିତ୍ରଭାନୁଙ୍କ ଦ୍ୱାରା ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଯାଇ ଚିତ୍ରଭାନୁଙ୍କର ବ୍ରତ ବି ହୋଇଗଲା। ଏହା ଶୁଣି ମାତା ପାର୍ବତୀ କହିଲେ, ମୁଁ ଜାଣିଛି ପ୍ରଭୁ, ଏସବୁ ଆପଣଙ୍କ ଲୀଳା। ଆପଣ ଆପଣଙ୍କ ଭକ୍ତଙ୍କର ସଦାସର୍ବଦା ପରୀକ୍ଷା ନେଉଥାନ୍ତି, ଯାହାଦ୍ୱାରା ଆପଣଙ୍କ ଭକ୍ତକୁ ଉତ୍ତମ ଜୀବନ ପ୍ରାପ୍ତି ହୋଇଥାଏ। ଭଗବାନ ଭୋଳାନାଥ ମା ପାର୍ବତୀଙ୍କ ମୁଖରୁ ଏହି କଥା ଶୁଣି ହସି ହସି କହିଲେ, ଦେବୀ ପାର୍ବତୀ ମୁଁ ଏବେ ଆଗକୁ କ'ଣ ହେଲା କହୁଛି। ରାତ୍ରିର ଗୋଟିଏ ପ୍ରହର ବିତି ଯାଇଥିଲା। ଚିତ୍ରଭାନୁ ଶିକାର ଆଶାରେ ଏପର୍ଯ୍ୟନ୍ତ ସେହି ବେଲବୃକ୍ଷରେ ବସି ରହିଥିଲା। କିଛି ସମୟ ପରେ ଗୋଟିଏ ମୃଗୁଣୀଟିଏ ପାଣି ପିଇବା ପାଇଁ ସେହି ପୋଖରୀ କୂଳକୁ ଆସିଲା। ଚିତ୍ରଭାନୁ ଧନୁରେ ଶରଟିଏ ଯୋଖି ମୃଗୁଣୀଟିକୁ ଲକ୍ଷ୍ୟ କରିବାରୁ ମୃଗୁଣୀଟି କହିଲା, ରୁହ ଶିକାରୀ ରୁହ, ମୋତେ ଦୟା କର, ମୁଁ ଗର୍ଭବତୀ ଅଛି। ତୁମେ ଏକା ସାଙ୍ଗରେ ଦୁଇଟି ଜୀବନ ହତ୍ୟା କର ନାହିଁ, ଏହା ଅନ୍ୟାୟ ଅଟେ। ଦୟାକରି ମୋତେ ଛାଡ଼ି ଦିଅ। ମୁଁ କଥା ଦେଉଛି, ମୁଁ ସନ୍ତାନ ଜନ୍ମ ଦେଲା ପରେ ଶୀଘ୍ର ହିଁ ତୁମ ପାଖକୁ ଆସିଯିବି। ସେତେବେଳେ ମୋତେ ମାରିଦେବ। ଶିକାରୀଟିର ଏହି ଗର୍ଭବତୀ ମୃଗୁଣୀ ଉପରେ ଦୟାଭାବ ଆସିଗଲା। ତା କଥା ଉପରେ ବିଶ୍ୱାସ ରଖି ତାକୁ ଛାଡ଼ିଦେଲା ଓ ଭାବିଲା ତାପରେ ଅନ୍ୟ କୌଣସି ପଶୁ ଆସିଲେ ତାକୁ ଶିକାର କରିବି। କିଛି ସମୟ ଅପେକ୍ଷା କରିବା ପରେ ଆଉ ଗୋଟିଏ ମୃଗୁଣୀ ସେହି ପୋଖରୀ ଆଡ଼କୁ ଆସିଲା। ଏହା ଦେଖି ଚିତ୍ରଭାନୁ ଅତ୍ୟନ୍ତ ଖୁସି ହୋଇଗଲା। ମୃଗୁଣୀଟି ପୋଖରୀର ନିକଟତର ହେବାରୁ ଚିତ୍ରଭାନୁ ଧନୁରେ ବାଣ ଚଢ଼ାଇଲା। ଶିକାରୀକୁ ଦେଖି ମୃଗୁଣୀଟି ବିନମ୍ରତାପୂର୍ବକ କହିବାକୁ ଲାଗିଲା, ହେ ଶିକାରୀ ଭାଇ, ମୁଁ ମୋର ପତିକୁ ଖୋଜି ବୁଲୁଛି, ମୋ ଉପରେ ଦୟା କର। ମୁଁ ମୋର ପତିକୁ ଦେଖା କରି ଶୀଘ୍ର ହିଁ ତୁମ ପାଖକୁ ଫେରି ଆସିବି, ତାପରେ ତୁମେ ମୋତେ ମାରିଦେବ। ଏହି କଥା ଶୁଣି ଚିତ୍ରଭାନୁଙ୍କ ମନରେ ପୁଣି ଦୟାଭାବ ଆସିଲା ଓ ଭାବିଲେ, ଆଜି ଏମିତି କ'ଣ ହେଉଛି? ମୋ ପାଖକୁ ଆସୁଥିବା ଶିକାରୀକୁ ମାରିବାକୁ ମୋ ମନ ଚାହୁଁନାହିଁ କାହିଁକି? ଏତେବେଳକୁ ରାତ୍ରିର ଅନ୍ତିମ ପ୍ରହର ଶେଷ ହେବାକୁ ଥାଏ। କିଛି ସମୟ ପରେ ଆଉ ଗୋଟିଏ ମୃଗୁଣୀ ତା ନିଜ ସନ୍ତାନମାନଙ୍କୁ ସାଙ୍ଗରେ ନେଇ ସେଠାରେ ପହଞ୍ଚିଲା। ଶିକାରୀଟି ଭାବିଲା, ଏଥର ଏହି ଶିକାରକୁ ମୁଁ ଆଉ ଯିବାକୁ ଦେବିନି। କିଛି ଶୁଣିବା ପୂର୍ବରୁ ଏହି ଶିକାର ପାଇଁ ମୁଁ ମୋର ଧନୁରେ ତୀର ଚଢ଼େଇ ଦିଏ। ଲକ୍ଷ୍ୟ କରୁ କରୁ ମୃଗୁଣୀଟି କହିବାକୁ ଲାଗିଲା, ହେ ଶିକାରୀ ଭାଇ, ମୋତେ ଦୟାକରି ଛାଡ଼ି ଦିଅନ୍ତୁ। ମୁଁ ମୋର ଏହି 3 ସନ୍ତାନଙ୍କୁ ତାଙ୍କ ପିତାଙ୍କ ଦାୟିତ୍ୱରେ ଦେଇ ତୁମ ପାଖକୁ ଫେରି ଆସିବି। ଶିକାରୀଟି କହିଲା, ନାଇଁ ନାଇଁ, ତୁ ମୋତେ ବୋକା ଭାବିଛୁ ବୋଧେ। ଏମିତିରେ ମୁଁ ଦୁଇ ଥର ଶିକାର ଛାଡ଼ି ସାରିଲିଣି। ଏବେ ମୁଁ ତୃତୀୟ ଥର ଶିକାରକୁ ହାତ ଛଡ଼ା ହେବାକୁ ଦେବି ନାହିଁ। ତତେ ଛାଡ଼ିଦେଲେ ମୋ ପିଲାଛୁଆ ଖାଇବେ କ'ଣ? ଏହା ଶୁଣି ମୃଗୁଣୀଟି କହିଲା, ଭାଇ, ତୁମେ ଯେମିତି ତୁମ ପିଲାମାନଙ୍କର କଥା ଚିନ୍ତା କରୁଛ, ସେମିତି ମୋର ମଧ୍ୟ ମୋ ପିଲାମାନଙ୍କ ପ୍ରତି ସ୍ନେହ ମମତା ଅଛି। ମୋର ଛୋଟ ଛୋଟ ପିଲାମାନଙ୍କ ଉପରେ ଦୟା କର। ମୁଁ ମାତ୍ର କିଛି ସମୟ ପାଇଁ ମୋର ଜୀବନ ଭିକ୍ଷା ମାଗୁଛି।
ମୋତେ ବିଶ୍ୱାସ କର, ମୁଁ ଏମାନଙ୍କୁ ତାଙ୍କ ପିତାଙ୍କ ପାଖରେ ଛାଡ଼ି ଶୀଘ୍ର ତୁମ ପାଖକୁ ଫେରି ଆସିବି। କଥା ଦେଉଛି। ଏହା ଶୁଣି ଶିକାରୀଟି କହିଲା, ଠିକ୍ ଅଛି, ତୋ ଛୁଆମାନଙ୍କ ପାଇଁ ମୁଁ ତୋତେ ଆଜି ଛାଡ଼ୁଛି, କିନ୍ତୁ ସେମାନଙ୍କୁ ତାଙ୍କ ବାପାଙ୍କ ପାଖରେ ଛାଡ଼ି ତୋତେ ଶୀଘ୍ର ଫେରି ଆସିବାକୁ ହେବ। ଏହା ଶୁଣି ମା ପାର୍ବତୀ କହିଲେ, ତାପରେ କ'ଣ ହେଲା ପ୍ରଭୁ? କ'ଣ ଏଇ 3 ମୃଗୁଣୀ ଆଉ ଆସିଲେ? ଭଗବାନ ଶଙ୍କର କହିଲେ, ଆଗକୁ କଥା ଏଇପରି ହେଲା। ଶିକାର ଅଭାବରୁ ବେଲବୃକ୍ଷରେ ବସିଥିବା ଶିକାରୀ ଚିତ୍ରଭାନୁ ମନ ଦୁଃଖରେ ଗୋଟିଏ ଗୋଟିଏ ବେଲପତ୍ର ଛିଣ୍ଡାଇ ତଳକୁ ପକାଉଥାଏ। ଏହି ସମୟରେ ଦେଖିବାକୁ ପାଇଲା ଗୋଟିଏ କୃଷ୍ଣସାର ମୃଗ ସେହି ରାସ୍ତା ଦେଇ ଆସୁଛି। ତେଣୁ ଚିତ୍ରଭାନୁ ଚିନ୍ତା କଲା କି ଏହି ମୃଗର ଶିକାର ମୁଁ ନିଶ୍ଚୟ କରିବି। ଶିକାରୀର ତୀର ଜୋଖିବା ଦେଖି ମୃଗଟି କହିଲା, ହେ ଶିକାରୀ ଭାଇ, ଯଦି ତୁମେ ସେହି 3ଟି ମୃଗୁଣୀ ଓ ଛୋଟ ଛୋଟ ଛୁଆ ମୃଗମାନଙ୍କୁ ମାରିସାରିଛ, ତେବେ ମୋତେ ମଧ୍ୟ ମାରିଦିଅ, ଯାହାଫଳରେ ସେମାନଙ୍କ ମୃତ୍ୟୁର ଦୁଃଖ ମୋତେ ଆଉ ଭୋଗ କରିବାକୁ ପଡ଼ିବ ନାହିଁ। କାହିଁକି ନା ମୁଁ ସେଇମାନଙ୍କର ପତି ଅଟେ। ଆଉ ଯଦି ସେମାନଙ୍କୁ ଦୟାକରି ଜୀବନଦାନ ଦେଇଛ, ମୋତେ ବି କିଛି କ୍ଷଣର ଜୀବନଦାନର ଭିକ୍ଷା ଦିଅନ୍ତୁ। ମୋତେ କୃପା କର, ମୁଁ ସେମାନଙ୍କୁ ଦେଖା କରି କିଛି କ୍ଷଣ ପରେ ତୁମ ଆଗରେ ଉପସ୍ଥିତ ହେବି। ମୃଗର କଥା ଶୁଣି ଚିତ୍ରଭାନୁଙ୍କ ମନରେ ପୁରା ରାତିର ଘଟଣା ମନେ ପଡ଼ିଲା ଓ ସବୁ କଥା ମୃଗ ଆଗରେ କହିଲା। ଏହା ଶୁଣି ମୃଗଟି କହିଲା, ହେ ଶିକାରୀ ଭାଇ, ଯଦି ତୁମେ ମୋତେ ମାରିଦେବ, ତେବେ ମୋର 3 ପତ୍ନୀ ମୋତେ ସାକ୍ଷାତ କରି ତୁମ ପାଖକୁ ଫେରିଯିବାର ଦେଇଥିବା କଥା ମୋ ମୃତ୍ୟୁ ପରେ ସେମାନଙ୍କ ପ୍ରତିଜ୍ଞା ପୂରଣ ହୋଇପାରିବ ନାହିଁ। ତେଣୁ ଯେମିତି ତୁମେ ସେମାନଙ୍କୁ ବିଶ୍ୱାସ କରିକି ଛାଡ଼ିଛ, ସେମିତି ମୋତେ ମଧ୍ୟ ଦୟା କର। ମୁଁ ସେମାନଙ୍କୁ ଦେଖା କରି ଆମେ ସମସ୍ତେ